Hello students, welcome to class. ତ ଆଜି ଆମେ ପଢ଼ିବା ଶ୍ରେଣୀ ଷଷ୍ଠର ବିଜ୍ଞାନ 3 ନମ୍ବର ଅଧ୍ୟାୟ କ'ଣ ଅଛି ନା ତନ୍ତୁ। ଠିକ୍ ଅଛି, ତ ତନ୍ତୁର ଆମେ ଆଗ ଏ ଚାପ୍ଟରରେ କ'ଣ କ'ଣ ପଢ଼ିବା ସେଇଟା ଆମେ ଦେଖିନେବା। ତ ଫାଷ୍ଟ ଆମେ ପଢ଼ିବା ତନ୍ତୁ କାହାକୁ କୁହାଯାଏ। ବୁଝିପାରିଲ? ତନ୍ତୁ କାହାକୁ କୁହାଯାଏ, ବିଷୟର ନାଁଟା କ'ଣ? ତନ୍ତୁ। ତ ତନ୍ତୁ କାହାକୁ କୁହାଯାଏ ଜାଣିବା ଦରକାର ନା। ତାପରେ ଦେଖିବା ତନ୍ତୁ କେତେ ପ୍ରକାରର ଆଉ କ'ଣ କ'ଣ। ତ ତନ୍ତୁ ହେଉଛି 2 ପ୍ରକାରର। ତ ଗୋଟେ ହେଉଛି ଉଦ୍ଭିଦଜାତ ତନ୍ତୁ। ତ ଉଦ୍ଭିଦଜାତ ତନ୍ତୁ କ'ଣ ଓ ଆଉ ଏହାର ଉଦାହରଣ ଗୁଡ଼ିକ ପଢ଼ିବା। ତାପରେ ତନ୍ତୁ ଉତ୍ପାଦନ ପାଇଁ ଆବଶ୍ୟକୀୟ ମୃତ୍ତିକା ଆଉ ଜଳବାୟୁ। ତାପରେ ପ୍ରାଣିଜ ତନ୍ତୁ କ'ଣ ଆଉ ଏହାର ଉଦାହରଣ। ତାପରେ ତନ୍ତୁ ଉତ୍ପାଦିତ ହେଉଥିବା କେତେକ ସ୍ଥାନ। ବୁଝିପାରିଲ ଏତିକି? ଏରାକ ତମେ ଖାତାରେ ଲେଖି ଚାଲ, କାହିଁକିନା ଏଇଟା ହିଁ ତମର ନୋଟ୍ସ ଆଉ ଏଇ ଗୋଟାକ ହେଉଛି ତମର ଭିଡ଼ିଓ। ଠିକ୍ ଅଛି? ତ ତନ୍ତୁ, ତନ୍ତୁରୁ କ'ଣ ଆମକୁ ମିଳୁଛି? ବସ୍ତ୍ର। ତ ଆମେ ଦେଖିବା ତନ୍ତୁ କେତେ ପ୍ରକାର, ପ୍ରାଣିଜ ତନ୍ତୁ, ଉଦ୍ଭିଦଜାତ ତନ୍ତୁ। ପ୍ରାଣିଜ ତନ୍ତୁ 2 ପ୍ରକାରର, ପଶମ, ରେଶମ। ପଶମ କ'ଣ, ରେଶମ କ'ଣ ଆମେ ଆଗକୁ ପଢ଼ିବା। ଉଦ୍ଭିଦଜାତ ତନ୍ତୁ ହେଉଛି କେତେଟା ଉଦାହରଣ ଯେଉଁଟା ତମ ବହିରେ ଅଛି, କପା, ଝୋଟ, ନଡ଼ିଆ ତନ୍ତୁ। ଠିକ୍ ଅଛି? ତ ଆଗେ ଦେଖିବା ତନ୍ତୁ କାହାକୁ କୁହାଯାଏ, କ'ଣ କ'ଣ। କପି ବାହାର କର, ନୋଟ୍ସ ବନେଇବା ଷ୍ଟାର୍ଟ କର। ତନ୍ତୁ କାହାକୁ କୁହାଯାଏ, କ'ଣ କ'ଣ। ତଳେ ଦେଖିପାରୁଛ ଗୋଟେ ଫଟୋ, ଏଇଟା କାହାର? ଏଇଟା ହେଉଛି କପା ବା ତୁଳା। ତ ତନ୍ତୁ କାହାକୁ କୁହାଯାଏ? ବସ୍ତ୍ର ଯେଉଁଥିରେ ତିଆରି ହୁଏ ତାହାକୁ ତନ୍ତୁ କୁହାଯାଏ। ବୁଝି ହେଉଛି? ବସ୍ତ୍ର ଯେଉଁଥିରେ ତିଆରି ହୁଏ ତାହାକୁ ତନ୍ତୁ କୁହାଯାଏ। ଆଉ ତନ୍ତୁ କେତେ ପ୍ରକାରର? 2 ପ୍ରକାରର, ଉଦ୍ଭିଦଜାତ ତନ୍ତୁ, ପ୍ରାଣିଜ ତନ୍ତୁ। ଏଇ ଜିନିଷଟା ବୁଝି ହେଲା କ'ଣ? ଆମେ ମାନେ କପଡ଼ା ପିନ୍ଧୁଛେ, କପଡ଼ା ଯେଉଁଥିରୁ ତିଆରି ହେଉଛି, କପଡ଼ା କେଉଁଥିରୁ ତିଆରି ହେଉଛି? ସୂତାରୁ। ଆଉ ସୂତା କେଉଁଥିରୁ ଆସୁଛି? କପାରୁ ଆସୁଛି, ରେଶମରୁ ଆସୁଛି। ତ କପା ବା ରେଶମ ଏଇଟା ହେଉଛି ତନ୍ତୁ। ତ ତନ୍ତୁ 2 ପ୍ରକାରର, କ'ଣ ନା ଉଦ୍ଭିଦଜାତ। ଉଦ୍ଭିଦଜାତ ମାନେ ଯେଉଁଟା ଉଦ୍ଭିଦରୁ ମିଳୁଛି, ଆଉ ପ୍ରାଣିଜ କହିଲେ ଯେଉଁଟା ପ୍ରାଣୀଙ୍କ ଠାରୁ ମିଳୁଛି। ଏତିକି ବୁଝିପାରିଲ? ତାପରେ ଆସିବା କେତେକ ଉଦ୍ଭିଦଜାତ ତନ୍ତୁ, ଯେଉଁଟା ତମ ବହିରେ ଅଛି କପା। ସାଇଡ଼ରେ ଦେଖ ଫଟୋ ଦେଇଛି କପା, ଶିମିଳି ତୁଳା। ଶିମିଳି ତୁଳାର ଫଟୋ ପଛରେ ଅଛି, ହେଲା, ଦେଖେଇଦେବି ଆଉ ତମକୁ। ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁ କହିଲେ ନଡ଼ିଆ ଯୋଉ ନଡ଼ିଆ ଯୋଉ ଘରକୁ ଆସେ ତମର, ତାର ଯୋଉ ଉପର କତା ଥାଏ, ସେ କତାରୁ ଯୋଉ ତିଆରି ହୁଏ ନଡ଼ିଆ ତିଆରି ରସି, ଦେଖ ସାଇଡ଼ରେ ଫଟୋ ଦିଆହେଇଛି। ତାପରେ ଝୋଟ। ଝୋଟ ଆମକୁ ନଳିତା ଗଛରୁ ମିଳେ, ତା ତଳେ ବି ଲେଖା ତାର ଫଟୋ ଦିଆହେଇଛି ନଳିତା ଗଛ। ଏଇଟା ହେଇଗଲା କେତେକ ଉଦ୍ଭିଦଜାତ ତନ୍ତୁ, ଯୋଉଟା ଆମକୁ ଉଦ୍ଭିଦରୁ ମିଳୁଛି। ତାପରେ ଦେଖିବା କେତେକ ପ୍ରାଣିଜ ତନ୍ତୁ, ଯୋଉଟା ଆମକୁ କୋଉଠୁ ମିଳେ? ପ୍ରାଣୀମାନଙ୍କ ଠାରୁ। ତ ପ୍ରାଣୀଙ୍କ ଠାରୁ 2ଟା ଜିନିଷ ମିଳୁଛି, ପଶମ ଆଉ ରେଶମ। ପଶମ ତ ଯୋଉ ମେଣ୍ଢାମାନଙ୍କ ଲୋମରୁ ତିଆରି ହେଉଛି, ଆଉ ରେଶମ ହେଉଛି ରେଶମ କୀଟର କୋଷାରୁ ଆମକୁ ମିଳେ ସେଇଟା। ତ ସେଇଟା କ'ଣ ପଛରେ ତମକୁ ବତେଇଦେବି। ଠିକ୍ ଅଛି? ଏବେ ଦେଖିବା କପା ଚାଷ ବିଷୟରେ। କପା ଚାଷ ପାଇଁ କ'ଣ କ'ଣ ଆମକୁ ଆବଶ୍ୟକ? ଉଷ୍ମ ଜଳବାୟୁରେ କପା ଚାଷ କରାଯାଏ। ଉଷ୍ମ କହିଲେ ଗରମ, ତ ଗରମ ଜଳବାୟୁରେ କପା ଚାଷ କରାଯାଏ। ଆଉ କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ। କପା ଚାଷ ଆମ ଭାରତର ମହାରାଷ୍ଟ୍ର, ଗୁଜୁରାଟ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଏ। ତ ଏଠି 2ଟା କ୍ୱେଶ୍ଚିନ୍ ହେଉଛି, କପା ଚାଷ ପାଇଁ ଆବଶ୍ୟକୀୟ ମୃତ୍ତିକା ଓ ଜଳବାୟୁ ଲେଖ। ଆବଶ୍ୟକୀୟ ମୃତ୍ତିକା କୋଉଟା? କୃଷ୍ଣ କାର୍ପାସ ମୃତ୍ତିକା। ଆଉ ଜଳବାୟୁ କ'ଣ? ଉଷ୍ମ ଜଳବାୟୁ, ହେଲା। ତାପରେ ହେଉଛି ମହାରାଷ୍ଟ୍ର, ଗୁଜୁରାଟ ରାଜ୍ୟରେ ଅଧିକ କପା ଚାଷ କରାଯାଏ କାହିଁକି? ଏଇଟା କାହିଁକି କରାଯାଉଥିବ ଭାବି ପାରୁଛ? କାହିଁକି ନା ଏଠି ଉଷ୍ମ ଜଳବାୟୁ ବି ଅଛି ଆଉ କୃଷ୍ଣ କାର୍ପାସ ମୃତ୍ତିକା ବି ଅଛି, ଯୋଉଟାକି କପା ଚାଷ ପାଇଁ ଉଦ୍ଦିଷ୍ଟ ଜଳବାୟୁ ଏବଂ ମୃତ୍ତିକା। ଏଇ 2ଟା ଜିନିଷ ମହାରାଷ୍ଟ୍ର ଆଉ ଗୁଜୁରାଟ ରାଜ୍ୟରେ ଥିବାରୁ ସେଠାରେ କପା ଚାଷ ଅଧିକା କରାଯାଏ। ହଁ, ତ କହିଥିଲି ଶିମିଳି ତୁଳା ଗଛ ଦେଖେଇବାକୁ। ଏଠି ଦେଖ ଫଟୋରେ ଅଛି ଶିମିଳି ତୁଳା ଗଛ। ଶିମିଳି ତୁଳାରେ କ'ଣ ତିଆରି ହେଉଛି? ଯୋଉ ଗଦି, ତକିଆ, ଏରା ସବୁ ଶିମିଳି ତୁଳାରେ ତିଆରି ହେଉଛି। ଏଇଟା ବହୁତ ନରମ ଆଉ ହାଲୁକା ତନ୍ତୁ, ହେଲା। ଶିମିଳି ତୁଳା ଗଛ ଦେଖ, ଏଇଟା ଦେଖି ବି ଥାଇପାର ତମେ କୋଉଠି। ତାପରେ ଦେଖିବା ନଡ଼ିଆ ତନ୍ତୁ। ନଡ଼ିଆର ଯୋଉ କତା ରହୁଛି ସେଥିରୁ ନଡ଼ିଆ ରସି ତିଆରି ହୁଏ। ତ ସେଇ ରସିଟାକୁ ଆମେ କହୁ ନଡ଼ିଆ ତନ୍ତୁରୁ ତିଆରି ରସି। ଠିକ୍ ଅଛି? ଯଦି ତମକୁ ବୁଝି ହଉନି, ଏଗେନ୍ ତମେ ଭିଡ଼ିଓଟାକୁ ଦେଖିପାର ପୁସ୍ କରିକି, ନହେଲେ ପଜ୍ କରିକି ନୋଟ୍ସ ବି ବନେଇ ପାର ତମେ। ତାପରେ ପଢ଼ିବା ଝୋଟ। ଝୋଟଟା କ'ଣ? ଉଦ୍ଭିଦଜାତ ତନ୍ତୁ। ନଳିତା ଗଛରୁ ଝୋଟ ତିଆରି ହୁଏ। ନଳିତା ଗଛ ଦେଖିଥାଅ ଏଇଟା ଠିକ୍ ସେ, ହେଲା। ନଳିତା ଗଛରୁ ଝୋଟ ତିଆରି ହୁଏ। କେମିତି ହୁଏ? ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରିବା? ଗଛକୁ କାଟି ଆଣିକି ଗାଡ଼ିଆ ପାଣିରେ, ଗାଡ଼ିଆ ପାଣି କହିଲେ ପୋଖରୀ ପାଣି, ହେଲା, ପୋଖରୀ ନଦୀ ପାଣି ଯୋଉଠି ବି 15 ଦିନ ଯାଏଁ ବୁଡ଼ାଇ ରଖିବା। ନଳିତା ଗଛକୁ କାଟି ଆଣିକି ତାକୁ ପାଣିରେ 15 ଦିନ ଯାଏଁ ବୁଡ଼ାଇ ରଖିଲା ପରେ ସେଇଟା ତାର ଯେଉଁ ଛାଲି ରହୁଛି, ସେ ଛାଲିକି କାଢ଼ିକି ଖରାରେ ଶୁଖେଇ ଦେଲା ପରେ ଆମକୁ ଝୋଟ ମିଳିଥାଏ। ହେଲା, ତଳେ ଯାକ ଝୋଟର ବି ଫଟୋ ଦିଆହେଇଛି। ତାପରେ ନଳିତା ତନ୍ତୁ ପାଇଁ ଆବଶ୍ୟକ ଜଳବାୟୁ। କ'ଣ କ'ଣ ଆବଶ୍ୟକ ଜଳବାୟୁ? ଏଇଟା ବର୍ଷା ଦିନରେ ଚାଷ କରାଯାଏ। ନଳିତା ଚାଷଟା ବର୍ଷା ଦିନେ ହୁଏ। ଆଉ ଏଇଥି ପାଇଁ କୋଉ ମାଟି ଦରକାର? ପଟୁ ମାଟି। ପଟୁ ମାଟିରେ ନଳିତା ଗଛ ଭଲ ବଢ଼େ। ଠିକ ଅଛି। ତାପରେ ଆମ ଭାରତରେ କୋଉ କୋଉ ଜାଗାରେ ଉତ୍ପାଦନ ହୁଏ? ପଶ୍ଚିମବଙ୍ଗ ଅଛି, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ପଶ୍ଚିମବଙ୍ଗର ହୁଗୁଳି ନଦୀ ନିକଟରେ ଏହାର ସର୍ବାଧିକ ଚାଷ କରାଯାଏ। ଆଉ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରାଯାଏ। ଆଉ ନଳିତାରୁ ଆମକୁ କୋଉ ତନ୍ତୁଟା ମିଳେ? ଝୋଟ। ତାପରେ ଦେଖିବା ପ୍ରାଣିଜ ତନ୍ତୁ। ଉଦ୍ଭିଦ ତନ୍ତୁ, ଉଦ୍ଭିଦଜାତ ତନ୍ତୁ ସରିଗଲା। କେତେଟା ଉଦ୍ଭିଦଜାତ ତନ୍ତୁ ପଢିଲେ ଆମେ? କେତେଟା ପଢିଲେ? କପା, ଶିମିଳି ତୁଳା, ନଡ଼ିଆ ତନ୍ତୁ, ଝୋଟ, 4ଟା ପଢିଲେ। ଏବେ ପ୍ରାଣିଜ ତନ୍ତୁ ପଢିବା, ପଶମ ଓ ରେଶମ। ପଶମ ଓ ରେଶମ ଯେତେବେଳେ କହିଥିଲି, ରେଶମ କୋଉଠୁ ମିଳେ କହିବା ପାଇଁ, ପ୍ରାଣିଜ ତନ୍ତୁ, ପ୍ରାଣୀରୁ ଯୋଉଟା ମିଳେ। ତ ରେଶମ କ'ଣ? ରେଶମ ହଉଛି ଗୋଟେ କୀଟ। ରେଶମ କୀଟ ଥାଏ, ହେଲା, ସେ ତାର ମାନେ ଗୋଟେ କୋଷା ତିଆରି କରେ। ରେଶମ କୋଷାର ଫଟୋ ଦିଆଯାଇଛି ସାଇଡରେ, ଠିକ ସେ ଦେଖ। ସେ ତାର ଲାଳକୁ ତା ଶରୀର ଚାରିଆଡ଼େ ଘୁରେଇ ଦିଏ। ଆଉ ତା ଲାଳଟା ଯେତେବେଳେ ବାୟୁର ସଂସ୍ପର୍ଶରେ ଆସେ, ସିଏ ଏମିତି ଧଳା କଲର ହେଇକି ଗୋଟେ ଅଣ୍ଡା ଭଳିଆ ଦେଖାଯାଏ। ତ ଏଇ ଅଣ୍ଡା, ଏଇ କୋଷା ଗୁଡାକୁ ଆଣିକି ପାଣିରେ ସିଝେଇ ଦେଲା ପରେ ଏଥିରୁ ଗୋଟେ ଗୋଟେ ଛୋଟ ଛୋଟ ସୂତା ବାହାରିବା ଆରମ୍ଭ ହୁଏ। ସେଇ ସୂତାରୁ ଲମ୍ବା ଲମ୍ବା ସୂତା ତିଆରି କରାହୁଏ। ତାପରେ ସେଥିରୁ ପଶମ, ପଶମା ରେଶମ ବସ୍ତ୍ର ତିଆରି କରାହୁଏ। ତାପରେ ହଉଛି ପଶମ। କହିଥିଲି ମେଣ୍ଢା ମାନଙ୍କ ଲୋମରୁ ପଶମ ତିଆରି ହଉଛି। ତ ପଶୁମାନଙ୍କ ଲୋମରୁ ପଶମଟା ତିଆରି କରାଯାଏ। ଆଉ ପଶମରୁ ଅଧିକା ଶୀତ ବସ୍ତ୍ର ତିଆରି କରାଯାଏ। ତମର ଯୋଉ ସ୍ୱେଟର ହଙ୍କା ରହୁଛି, ଏରା ସବୁ ପଶମରେ ତିଆରି ହଉଛି। ଏଇଟା ହେଇଗଲା ଆମର 2ଟା ଉଦ୍ଭିଦଜାତ ତନ୍ତୁ ଆଉ ପ୍ରାଣିଜ ତନ୍ତୁ ସରିଗଲା। ତାପରେ ଆମେ ଦେଖିବା ତନ୍ତବୁଣା ବସ୍ତ୍ର। ତନ୍ତୁରୁ ସୂତା ତିଆରି ହଉଛି, ଏଇଟା ଜାଣିଛ। ତନ୍ତୁ କାହାକୁ କୁହାଯାଏ ନା ବସ୍ତ୍ର ଯେଉଁଥିରେ ତିଆରି ହୁଏ। ତ ଏହାକୁ ଯେତେବେଳେ ଆମ ତନ୍ତୁରୁ ସୂତା ମିଳିଯାଉଛି, ଆମେ ତାକୁ ତନ୍ତ ସାହାଯ୍ୟରେ କ'ଣ କରିବା? ବସ୍ତ୍ରରେ ବୁଣି ପାରିବା। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ଆହୁରି 2 3ଟା ଜିଲ୍ଲା ଅଛି, ସେଇ ଜିଲ୍ଲାରେ ତନ୍ତ ବୁଣା ବସ୍ତ୍ର ତିଆରି କରାଯାଏ। ଆଉ ଓଡ଼ିଶାରେ ଯେଉଁ ତନ୍ତ ବୁଣା ବସ୍ତ୍ର ଅଛି, ତାର ଚାହିଦା ପୁରା ଓଡ଼ିଶାରେ ରହିଛି। ଓଡ଼ିଶା, ଓଡ଼ିଶା ବାହାରେ ବିଦେଶରେ ମଧ୍ୟ ରହିଛି। ତଳେ ଗୋଟେ ତନ୍ତର ଫଟୋ ଦିଆହେଇଛି, ସେଇଟାକୁ ଦେଖି ଦେଇଥାଅ। ଠିକ ଅଛି। ତ ଆଜି ଆମେ କ'ଣ କ'ଣ ପଢିଲେ? ତନ୍ତୁ କାହାକୁ କୁହାଯାଏ, ତନ୍ତୁ କେତେ ପ୍ରକାରର ଆଉ କ'ଣ କ'ଣ, ସେଥିରୁ ଉଦ୍ଭିଦଜାତ ତନ୍ତୁ କ'ଣ ଆଉ ତାର ଏକ୍ଜାମ୍ପଲ, ତନ୍ତୁ ଉତ୍ପାଦନ ପାଇଁ ଆବଶ୍ୟକୀୟ ମୃତ୍ତିକା ଓ ଜଳବାୟୁ, ପ୍ରାଣିଜ ତନ୍ତୁ କ'ଣ, ଏହାର ଉଦାହରଣ, ତନ୍ତୁ ଉତ୍ପାଦିତ ହେଉଥିବା ସ୍ଥାନ। ଏତିକି ଜିନିଷ ପଢିଲେ। ଏଥିରେ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଆମକୁ ପଠେଇଦେବ। ଠିକ ଅଛି, ଧନ୍ୟବାଦ, ରହୁଛୁ। ସବସ୍କ୍ରାଇବ୍।